हेलो फ्रेंड नमस्कार मुयसी आपण देखुचंती बीएल ट्रिक्स ओडिया शुभ सकाळ सहित असंतु फ्रेंड नजर पकेबा देश विदेशर 15 मुख्य खबर उपरे जल्दी से डाउनलोड करंतु फोरफन एप्लीकेशन डिस्क्रिप्शन रे लिंक अछि बहुत तुरंत पांतु पेटीएम कैश 50 टका जल्दी करंतु। नंबर 1 पाकिस्तान को ट्रंप का झटका। काश्मीर प्रसंग रे मोदी को परिस्थिति रे ट्रंप रखिले बड़ बयान सेपटे चीन की उठिछि पाकिस्तान। पाकिस्तान को लागिछि ट्रंप का झटका। काश्मीर प्रसंगरे अमेरिका राष्ट्रपति सीधा सीधी कहिछन्ती यह भारत और पाकिस्तान रो द्विपाक्षिक मामला एहाकु दुई देश मिलित भाबरे समाधान करबा उचित। अन्यपटे ट्रंप को सम्मान रे भारत रो अभिमुख करिछन्ती प्रधानमंत्री नरेंद्र मोदी कहिछन्ती भारत पाकिस्तान मध्यरे थिबा सबु प्रसंग द्विपाक्षिक कोनोसी प्रसंगर समाधान पई कोनोसी तृतीय राष्ट्र को कष्ट देबाकु चाहिबो नाही। G7 सम्मेलनी अवसर रे आज अमेरिका राष्ट्रपति को भेटीतिले प्रधानमंत्री नरेंद्र मोदी जेउथरे काश्मीर प्रसंग रे आलोचना करिसेंती दुई विश्व नेता। नंबर 2 बदलिबेनी पीसीसी सभापति निरंजन को हातरे रहिबो राज्य कांग्रेस रो मंग। बदलिबेनी पीसीसी सभापति पूर्व भली निरंजन को हातरे रहिबो कांग्रेस रो मंग। एआईसीसी पक्षरु एक प्रेस रिलीज जारी करी एने सूचना दिया जाय छी आउ एहा सह पीसीसी सभापति पदरु निरंजन को इस्तफा को मध्य अग्राह्य करी छी एआईसीसी। पीसीसी सभापति को समेत कार्यकारी सभापति मध्य निज पदरे रहिबे तेबे विधानसभा और लोकसभा निर्वाचन समय रे गठन होइतिबा विभिन्न कमिटी गुडी को भंग करी छी एआईसीसी। प्रेस विज्ञप्ति माध्यम रे एनी सूचना देइछंती एआईसीसी साधारण संपादक केसी बेनुगोपाल। नंबर 3 चंद्रपृष्ठ रो आउ एक फोटो पठाइला चंद्रयान 2 ट्वीट करी सूचना देले इसरो। आज इसरो पक्षरु चंद्रयान 2 द्वारा उत्तोलन करा जायतिबा चंद्रपृष्ठ रो आउ एक फोटो जारी करा जायछि। एहाकु चंद्रयान 2 रे लागितिबा शक्तिशाली टेरेन मैफी कैमरा 2 माध्यम रे उत्तोलन करा जायछि। गत अगस्त 23 रे चंद्रपृष्ठ रु प्राय 4375 किलोमीटर उच्च रु एही फोटो उत्तोलन करा जायछि बोली इसरो पक्षरु ट्वीट करी सूचना दिया जायछि। एही फोटो रे जैक्सन क्रेटर मार्क क्रेटर मित्रा क्रेटर ओ कोरेलब क्रेटर को चिन्हट करा जायछि। गत 21 तारीख रे चंद्रयान 2 चंद्र रो प्रथम फोटोचित्र पठाइतिला। चंद्रपृष्ठ रु प्राय 2550 किलोमीटर उच्च रु एही फोटो उठा जायतिला। नंबर 4 विधायक हेबो तो एमिती रोगी को पई हात जोडिले केही न सुनिबारु निजे बैंडेज कना धरी ड्रेसिंग कले नेहुरा हेले नेता आउ जेते बेले केही न सुनिले निज हातरे बैंडेज कना धरी रोगींकर सेवा करबा आरंभ कर देले। एभळे दृश्य आपणंकु आश्चर्य करिवो कारण जनतांक पई नेता नेहुरा हेउतिबा दृश्य खूब क्वचित देखिबाकु मिलिथाय आउ एबे राउरकेला हॉस्पिटल रे विधायक शारदा नायकंकु एभळी अंदाज रे देखिबाकु मिलिछि। नंबर 5 दिल्ली दरबार रे नक्सल दमन चिंता। गृहमंत्री अमित शाह मानस मंथन माओ मुकाबला पई विकासर बाट देखाइले नवीन। दिल्ली दरबार रे नक्सल दमन रो चिंता बढ़ी। गृहमंत्री अमित शाह को अध्यक्ष रे बसीथिबा बैठक रे ओडिसा रो माओ रणनीति बाबद रे अवगत कराइछंती मुख्यमंत्री नवीन पटनायक। राज्य पई तीनोटी दाबी रखिछंती मुख्यमंत्री कहिछंती माओ प्रभावित अंचल रे रेल संजोगीकरण बैंकिंग व्यवस्था एवं टेली सुविधा को मजबूत करबा जरूरी अटे। नंबर 6 दिल्ली रे चमकिले पल्ली रो पुओ। सर्वभारतीय स्तर रे मॉडलिंग प्रतियोगिता रे विजेता बनिले मालकानगिरी रो अभिषेक बागची। पल्ली रु दिल्ली यात्रा। दिल्ली दरबार रे चमकिले लालगढ़ रो युव प्रतिभा। मालकानगिरी रो 17 वर्ष रो युवक अभिषेक बागची सर्वभारतीय स्तर रे ख्याति संपन्न आली क्लब टीम इंडिया 2019 मॉडलिंग प्रतियोगिता रे दमदार प्रदर्शन करी विजेता बनिचंती। नंबर 7 हळधरिले आठ मलिक रो विधायक ट्रैक्टर रे कादुओ कले धान रोइले पोखरी रु भी धरिले माछ। आमे छोट बेले पाठ बही रे पढ़िथिले चास काम जहार कि आनंद तहार जहार एक उदाहरण आठ मलिक विधायक रमेश साय जे बिलरे निज चास करंती विधायक खाली सेती किनु है
ଛୋଟବେଳର ନିଶାକୁ ବି ସେ ଭୁଲି ନାହାନ୍ତି। ପିଲାଦିନେ ମାଛ ଧରିବାକୁ ଭଲ ପାଉଥିବା ବିଧାୟକ ନିଜ ପୋଖରୀରେ ମାଛ କରିବା ଏବଂ ଜାଲ ପକାଇ ମାଛ ଧରିବା ଭିଜୁଆଲ କ୍ୟାମେରାରେ ଏବେ କଏଦ ହୋଇଛି। ଆଠ ମଲ୍ଲିକର ଚାଷୀ ବିଧାୟକ ବିଲରେ ଧାନ ରୋଇଲେ ରମେଶ ସାଏ। ଓଡ଼ିଶା ସରକାରଙ୍କ ଅଧୀନରେ ପ୍ରଶାସନିକ ଅଧିକାରୀ ଚାକିରି ଛାଡ଼ି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ରମେଶ ସାଏ। ବିଜେଡି ଟିକେଟରୁ ଆଠ ମଲ୍ଲିକ ବିଧାୟକ ଭାବେ ନିର୍ବାଚିତ ବି ହୋଇଛନ୍ତି। ହେଲେ ଆଜି ବି ସେ ଜଣେ ଚାଷୀ ପୁଅ, ଚାଷକୁ ସବୁବେଳେ ଭଲ ପାଆନ୍ତି ଆଠ ମଲ୍ଲିକର ଚାଷୀ ବିଧାୟକ ରମେଶ କହିଛନ୍ତି। ନମ୍ବର ଆଠ, ଏଣିକି ଦାୟିତ୍ୱହୀନ ଡ୍ରାଇଭରଙ୍କ ଉପରେ ନଜର ରଖିବ ଡ୍ରୋନ୍। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ଯାଏଁ ଘୋଷଣା ହେଲା ନୋ ଓଭରଟେକିଂ ଜୋନ୍। ଗାଡ଼ି ଚଲାଉଥିବା ସାବଧାନ, ଏଣିକି ଆପଣ ଗାଡ଼ି ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ତେବେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ନେଇଛନ୍ତି ବଡ଼ ପଦକ୍ଷେପ, ଯେଉଁଥିରେ ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଛକ ଯାଏଁ ନୋ ଓଭରଟେକିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଏଥିସହିତ ହିଁ ନିୟମ ଭାଙ୍ଗିଲେ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ରୋକ୍ଠୋକ୍ ଶୁଣାଇ ଦିଆଯାଇଛି। ନମ୍ବର ନଅ, ଜମ୍ମୁ କାଶ୍ମୀରରୁ ହଟିଲା ସ୍ୱତନ୍ତ୍ର ପତାକା, ସବୁ ସ୍ଥାନରେ ଲାଗିଲା ଜାତୀୟ ପତାକା। ଜମ୍ମୁ କାଶ୍ମୀରରୁ ହଟିଛି ସ୍ୱତନ୍ତ୍ର ପତାକା ଏବଂ ସବୁ ସ୍ଥାନରେ ଲାଗିଛି ଜାତୀୟ ପତାକା ତିରଙ୍ଗା। ଶ୍ରୀନଗର ସ୍ଥିତ ରାଜ୍ୟ ସଚିବାଳୟ ଭବନ ଓ ଅନ୍ୟ ସମସ୍ତ ପ୍ରତିଷ୍ଠାନରୁ ଲାଗିଥିବା ସ୍ୱତନ୍ତ୍ର ପତାକାକୁ ହଟାଇ ଦିଆଯାଇ ତିରଙ୍ଗା ପତାକା ଲଗାଇଥିବା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଏହାର ସ୍ୱତନ୍ତ୍ର ପତାକା ପରମ୍ପରା ମଧ୍ୟ ହଟିଛି। ଧାରା 370 ଉଚ୍ଛେଦ ହେବ ଓ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇବା ପରେ ଏଣିକି ଆଉ କୌଣସି ସ୍ଥାନରେ ଅଲଗା ପତାକା ଦେଖିବାକୁ ମିଳିବ ନାହିଁ। ନମ୍ବର ଦଶ, ଚିନ୍ତା ବଢ଼ାଉଛି ଆମାଜନ ଜଙ୍ଗଲର ନିଆଁ, ଅନେକ ଉଦ୍ୟମ ପରେ ବି ଲିଭିପାରୁନି ନିଆଁ। ଆମେରିକା ସମେତ 9 ଦେଶର ଆକାଶ ଧୂଆଁମୟ, ଏବେ ବି ଜଳୁଛି ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ ଆମାଜନ ରେନ୍ ଫରେଷ୍ଟ। ନିଆଁ ଲିଭିବାର ନାଁ ନେଉନାହିଁ। ଏଭଳି ସ୍ଥିତିରେ ବ୍ରାଜିଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ବ୍ରାଜିଲର ଉତ୍ତର ଭାଗ ରାଜ୍ୟଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇଛି, ଧୂଆଁ ପ୍ରଭାବରେ ପ୍ରଭାବିତ ହୋଇଛି। ସେପଟେ ଆମାଜନରୁ ବାହାରୁଥିବା ଧୂଆଁର ପ୍ରଭାବ ଦକ୍ଷିଣ ଆମେରିକା ସମେତ 9 ଦେଶରେ ଦେଖିବାକୁ ମିଳିଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ଏହା ସହ ନାସା ପକ୍ଷରୁ କିଛି ଫଟୋ ବି ଜାରି କରାଯାଇଛି। ନମ୍ବର ଏଗାର, ଦବିବା ପରେ ଓଭରବ୍ରିଜ୍ ମରାମତି କାମ ଆରମ୍ଭ ହୋଇଛି। ଗୋଟିଏ ବର୍ଷ ତଳେ ନିର୍ମାଣ ହୋଇଥିବା ଫ୍ଲାଏଓଭର ଦବିଯିବା ପରେ କାମ ଆରମ୍ଭ ହୋଇଛି। ଭୁବନେଶ୍ୱର ପୁରୀ ବାଇପାସ୍ ହାଇଟେକ୍ ଛକରେ ଦବିଯାଇଛି ଓଭରବ୍ରିଜ୍। ଫ୍ଲାଏଓଭର 2 ଅଂଶକୁ ଯୋଡ଼ୁଥିବା ସଂଯୋଗ ସ୍ଥଳ ଅଚାନକ 6 ପର୍ଯ୍ୟନ୍ତ ଦବିଯାଇଛି, ଯାହାଫଳରେ ଏହି ଫ୍ଲାଏଓଭର ଯାତାୟତ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବିଜେଡିର ସଭ୍ୟ ସଂଗ୍ରହ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ ଆରମ୍ଭ ହୋଇଛି। 7 କମିଟି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ରୂପରେଖା ତିଆରି କରିବେ। ବୈଠକରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବୀ ମିଶ୍ର, ଶ୍ରବଣ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ପ୍ରଦୀପ ପାଣିଗ୍ରାହୀ, ପ୍ରତାପ ଦେବ, ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଉପସ୍ଥିତ ଅଛନ୍ତି। ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ ସେପ୍ଟେମ୍ବର 2 ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 13, କପ୍ସିରପ୍ ନିଶାରେ ଅନୁଗୁଳର ଯୁବପିଢ଼ି, ଔଷଧ ନାମରେ ଖୋଲାଖୋଲି ବିକ୍ରି ହେଉଛି ନିଶାଦ୍ରବ୍ୟ। କପ୍ସିରପ୍ ନିଶାର କବଳିତ ଅନୁଗୁଳ ସହରର ଯୁବପିଢ଼ି, ବେଆଇନ ଭାବରେ ସହରରେ କପ୍ସିରପ୍ କାରବାର ବଢ଼ିବାରେ ଲାଗିଛି। ଔଷଧ ରୂପେ ବ୍ୟବହୃତ ହେଉଥିବା କପ୍ସିରପ୍କୁ କୋମଳମତି କଲେ ଛାତ୍ରମାନେ ନିଶାଦ୍ରବ୍ୟ ରୂପେ ବ୍ୟବହାର କରୁଛନ୍ତି। ନିଶାର କବଳିତ ହୋଇ ପଥଭ୍ରଷ୍ଟ ହେବାକୁ ବସିଲେଣି ଯୁବପିଢ଼ି। ଯୁବପିଢ଼ିଙ୍କ କପ୍ସିରପ୍ ନିଶା ପାଇଁ ଚିନ୍ତାରେ ଏବେ ଅଭିଭାବକମାନେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜିଲ୍ଲା ପ୍ରଶାସନର ନାକ ତଳେ ଅତି ସନ୍ତର୍ପଣରେ ଚାଲିଛି ନିଶା କାରବାର। ନମ୍ବର 14, ଦୁର୍ଘଟଣାରେ ବୌଦ୍ଧ ଏଡିଏମ୍ଙ୍କ ପରଲୋକ, ଭୁବନେଶ୍ୱରରୁ ସରକାରୀ କାମ ସାରି ଫେରିବା ବେଳେ ଗଛରେ ପିଟି ହୋଇଛି ଗାଡ଼ି, ଚିକିତ୍ସାଧୀନ ଅବସ୍ଥାରେ ଚାଲିଯାଇଛନ୍ତି ବୌଦ୍ଧର ଏଡିଏମ୍। ଦୁର୍ଘଟଣାରେ ଚାଲିଯାଇଛି ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀଙ୍କ ଜୀବନ। ଏକ କାର୍ ଦୁର୍ଘଟଣାରେ କାଲି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ସରକାରୀ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱରରୁ ବୌଦ୍ଧ ଫେରୁଥିବା ବେଳେ
ବୌଦ୍ଧର ଚାରିଛକ ଥାନା ନିକଟରେ କରଡ଼ା କୋଠାଠାରେ ଏକ ଗଛରେ କାର୍ଟି ପିଟି ହୋଇଯିବାରୁ ଗୁରୁତର ହୋଇଥିଲେ ଅତିରିକ୍ତ ଜିଲ୍ଲାପାଳ। ତେବେ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନମ୍ବର 15 ଭ୍ରଷ୍ଟଙ୍କୁ ସରକାରୀ ଚାବୁକ। ପୁଣି 22 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଚାକିରିରୁ ବିଦା କଲେ ମୋଦି ସରକାର। ଲାଞ୍ଚ ଦୁର୍ନୀତି ଓ ଆୟ ବିଭୂତ ସମ୍ପତ୍ତି ଠୁଳ ମାମଲାରେ ମୋଦି ସରକାର 2.0ରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଦୁର୍ନୀତିରେ ଛନ୍ଦି ହୋଇଥିବା ଅଧିକାରୀଙ୍କୁ ବଳପୂର୍ବକ ଅବସର ପ୍ରଦାନ କରାଯାଉଛି। ଦୁର୍ନୀତି ଓ ଅନ୍ୟ ମାମଲାରେ ଅଭିଯୁକ୍ତଙ୍କୁ ଚାକିରିରୁ ନିଲମ୍ବିତ କରିବାର ପ୍ରକ୍ରିୟା ଚାଲୁ ରହିଛି। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଆଜିର ସମସ୍ତ ମୁଖ୍ୟ ଖବର ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏହି ଟାଇପ୍ର ପ୍ରତିଦିନ ନ୍ୟୁଜ୍ ଇନ୍ଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।